ଆସନ୍ତୁ ଶୁଣିବା କଳିଯୁଗର ଲକ୍ଷଣମାନ। ଯେବେ କଳିଯୁଗ ହୋଇ ଏକାତମ ଗୁଣ ବଢ଼ାଇ ପ୍ରାଣୀମାନଙ୍କର ଯେ ପୁଣ ଅଳସ ମାୟା ମିଥ୍ୟା ଗୁଣ ବିଷାଦ ନିଦ୍ରା ହିଂସା ଶୋକ ବଢ଼ାଏ ମାୟା ମୋହ ଦୁଃଖ ଏତେ ଗୁଣରେ କଳି ହୋଇ ସେ କଳି ତାମସ ବୋଲାଇ ପ୍ରାଣୀ ଏ ହନ୍ତି ମନ୍ଦମତି ଅଳପ ଭାଗ୍ୟେ ସେ ଜିଅନ୍ତି ବହୁତ ଭକ୍ଷନ୍ତି ଆହାର କାମୀ ହୁଅନ୍ତି ମୂଢ଼ ନର କୁଟୁମ୍ବୀ ଜୀବିକା ବିହୀନ ଦରିଦ୍ର ହୋଇ ବଞ୍ଚେ ଦିନ କୁଳ ସ୍ତ୍ରୀ ହୋଇ ଦୋଚାରୁଣୀ ଅସତି ପଣେ ସାହସିନୀ ଦେବ ବ୍ରାହ୍ମଣ ଗୁରୁ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନଗଣି ରାଜ୍ୟରେ ଖଣ୍ଟେ ପ୍ରବର୍ତ୍ତିବେ ବେଦକୁ ପାଷଣ୍ଡେ ଦୂଷିବେ ପ୍ରଜା ସର୍ବସ୍ୱ ରାଜା ନେବେ ତାଙ୍କୁ ବହୁତ କଷ୍ଟ ଦେବେ ବ୍ରାହ୍ମଣେ ଜିହ୍ୱା ଇନ୍ଦ୍ରୀ ବସ ହେବାରୁ ତାଙ୍କ କର୍ମ ନାଶ କ୍ରୟ ବିକ୍ରୟ ବେଦ କରି ବ୍ରତି ନହିବେ ବ୍ରହ୍ମଚାରୀ ସନ୍ନ୍ୟାସୀ ହେବେ ଅନାଚାରୀ କୁଟୁମ୍ବ ଘେନି ଘର କରି ଲୋଭେ ବୈଶ୍ୟ ବୃତ୍ତି କରିବେ ଭେକ ଧରି ମାତ୍ର ରହିବେ ଯେତେ ବାନ ପ୍ରସ୍ଥ ତପସ୍ୱୀ ଅଜ୍ଞାନେ ହେବେ ଗ୍ରାମବାସୀ ସ୍ତ୍ରୀଏ ହେବେ ଅସୁନ୍ଦର ବହୁତ କରିବେ ଆହାର ହୋଇବେ ଅତ୍ୟନ୍ତ ନିର୍ଲଜ ବିସ୍ତାର ହୋଇବେ ତନୁଜ ନିରତେ କହି କଟୁବାଣୀ ଚୌର୍ଯ୍ୟ ମାୟା ସାହସିନୀ କ୍ରୟ ବିକ୍ରୟ ବ୍ୟବହାରେ କୁଟକ ପଟ ବଣି ଚାରେ ବିନା ବିପଦେ ସର୍ବଜନେ ଆପଣା ବୃତ୍ତି ଛାଡ଼ିଅନି ନିନ୍ଦିତ ଜୀବିକା କରିବେ ପତିତ କର୍ମ ଆଚରିବେ ଉତ୍ତମ ଗାଈ ବୃଦ୍ଧା ହେଲେ ନପାଳି ଛାଡ଼ି ଦେବେ ଭଲେ ପିତା ଜନନୀ ଭ୍ରାତା ଜ୍ଞାତି ମିତ୍ର ସୁହୃଦ ଯେବା ଥାନ୍ତି ସକଳ ସଙ୍ଗ ତ୍ୟାଗ କରି ଶ୍ୱଶୁର ଶଳାଙ୍କୁ ପଚାରି ଶୀଳ ଆଚାର ନ କରିବେ ସ୍ତ୍ରୀଙ୍କ ବସେ ଦିନ ନେବେ କି କାହା ପିତା କେହୁ ମାତ ଆପଣା କର୍ମେ ଆତ ଜାତ ଏମନ୍ତ ବିଚାରିଣ ଜନେ ରହି ଶ୍ୱଶୁର ସନ୍ନିଧାନେ ତପସ୍ୱୀ ଶୂଦ୍ର ମାନେ ହେବେ ଦାନ ପ୍ରତି ଗ୍ରହ କରିବେ ଅଧର୍ମୀ ଉଚ୍ଚ ସ୍ଥାନେ ଥିବେ ଧର୍ମ ଅଧର୍ମ ସେ କହିବେ ସଂସାରେ ଗୁରୁ ବୋଲାଇବେ ସକଳେ ସେ ବୋଲ ପାଳିବେ ପ୍ରଜାଏ କର ପୀଡ଼ା ପାଇ ଦୁର୍ଭିକ୍ଷେ କଷ୍ଟି ହେବେ ସେହି ମନ ଉଦ୍ବେଗ ସେ କରିବେ ଅର୍ଣ୍ଣବ ସନ ନ ପାଇବେ ମେଘ ବରଷା ନ ବରଷି ତେଣୁ ହୋଇବ ନାହିଁ କୃଷି ପ୍ରାଣୀ ଏ ସ୍ଥାନ ଭ୍ରଷ୍ଟ ହୋଇ ଦେଶ ଭାଜିଣ ଶୂନ୍ୟ ହୋଇ ଅର୍ଣ୍ଣବସନ ଯେ ଶୟନ
स्नान पान मैथुन भक्षण आदि रे विहीन पिशाच सम प्राणी मान तात जननी वृद्ध काले ताकू न पोषी मत भोले छाड़ी साध विपति व्रता मते होइबे अन्य भर्ता पुरुषे वेश्यांकु भजिबे लंपटे नारी की छाड़िबे कुल स्त्री माने एही मते नासिबे कुटुंब सहिते इंद्री लाल से पेट पोषी रहिबे होई दास दासी कलीर तम आच्छादने विष्णु को न भजिबे जने श्रीकृष्ण पाद पद्म रस केही तो न करिबे ग्रास तो या आपण माने सुनिले श्रीमद् भागवत द्वादश स्कंद तृतीय अध्याय रे वर्णना कराई जे कलीजुगर लक्षण मान कलीजुगर कौन कौन हम तो वर्तमान तो आपण माने सुनिले याकु शेयर निश्चय करिवे अन्य मानकु तेणु एभली घटना मान जहाँ आदि वर्णना करा जाइछे आमे तो सूचक्षरे देखुचे आम आखपाखे एभली घटना घटुचे तेणु आश्चर्य हवार किछि नाही तो ये तो कलीजुगर लक्षण तो कली प्रादुर्भाव बंचिबाकु हेले प्रत्येक घरे श्रीमद् भागवत रहिबा दरकार एवं प्रत्येक दिन श्रीमद् भागवतर गोटे अध्याय हो बा गोटे अध्याय हो पढ़िबा आवश्यक बुझिबा आवश्यक ताकु सुनिबा मध्ये आवश्यक तो आशा करे भल लागितबे निश्चय तेणु शेयर निश्चय करिबे। जय जगन्नाथ।